ବିବାହବନ୍ଧନ ରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ଜର୍ମାନରୁ ଫେରି ଶେଷରେ ବାନ୍ଧି ହୋଇଛନ୍ତି ବିବାହବନ୍ଧନରେ। ବାଲେଶ୍ୱର ଜିଲ୍ଲାର ଜୟଶ୍ରୀ ଜେନାଙ୍କ ହାତ ଧରିଛନ୍ତି ଶେଷ କିଷାନ। ନିଜ ଅଞ୍ଚଳର ଏକ କଲ୍ୟାଣ ମଣ୍ଡପରେ ବିବାହ କରିଛନ୍ତି ଶେଷ, ଯାହାକୁ ନେଇ ରେଡ଼ାଖୋଲ ଅଞ୍ଚଳରେ ଦେଖିବାକୁ ମିଳିଛି ଖୁସିର ଲହରୀ। ପିଲାଟି ଦିନରୁ ବାପା ମା ନଥିବାରୁ ରେଡ଼ାଖୋଲ ଅଞ୍ଚଳର ସୁନନ୍ଦ ପ୍ରଧାନ ତାଙ୍କ ପତ୍ନୀଙ୍କ ସହ ବାପା ମା ଭାବରେ ବିବାହ କରାଇଥିଲେ। ମୁଁ ତ ଜର୍ମାନୀ ଯିବା ଆଗରୁ ବି ସମସ୍ତଙ୍କୁ କହିଥିଲି ମୁଁ ଯେମିତି ହେଲେ ଓଡ଼ିଶା ଫେରି ଆସିବି, ଓଡ଼ିଶା ଲୋକଙ୍କ ସେବା କରିବି, ଓଡ଼ିଶା ପାଇଁ କିଛି କରିବାର ସ୍ୱପ୍ନ ଦେଖିଛି। ତେଣୁ ମୁଁ ଭାବିଲି କି ଜର୍ମାନୀ ଯଦି ସେଇଠି ବି ବହୁତ ସାରା ପ୍ରସ୍ତାବ ଆସିଥିଲା, ସେଇଠି ଯଦି ମ୍ୟାରେଜ୍ କରିଥାନ୍ତି ଫର ଏକ୍ଜାମ୍ପଲ୍, ତ ସେଇଠି ମୁଁ ସେମାନେ ତ କେବେ ଆସିନଥାନ୍ତେ ଓଡ଼ିଶାକୁ ସେ ଝିଅଗୁଡ଼ା। ହଁ, ଆପଣମାନେ ଜାଣିଥିବେ ଡକ୍ଟର ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ କଥା। ହଁ, ସେମାନେ ଯେମିତି ଯାଇକି ସେ ତ କେବେ ଏଠି ଆଡ଼ଜଷ୍ଟ କରିପାରିବେନି ନା, ମୁଁ ବି ସେମିତିଆ ହେବା ପାଇଁ ମୁଁ ଚାହୁଁନି। ସେଥିପାଇଁ ମୁଁ ଓଡ଼ିଆ ଝିଅ ଆମେ ପ୍ରପର୍ଲି ବାଛିଲୁ କି ମୁଁ ସେତେବେଳେ ପ୍ରମିସ୍ କରିଥିଲି କି ନାହିଁ ମ୍ୟାରେଜ୍ କରିବି ତ ଓଡ଼ିଆ ଝିଅ ବାହାରେ, ଆଉ ଏଇଟା ପିଓରଲି ଆରେଞ୍ଜ ତରିକାରେ ଓଡ଼ିଆ ଝିଅ ଗୋଟେ ଆମେ ଖୋଜିଲୁ, ଆଉ ବାହାଘର ମଧ୍ୟ ସୁରୁଖୁରୁରେ ସରିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଳସିଆ ଗାଁର ଶେଷ କିଷାନ। ଦିନ ଥିଲା ଖାଇବାକୁ ମୁଠେ ମିଳୁନଥିଲା। ପିଲାଟି ଦିନରୁ ମୂଳ ମଜୁରୀ କରି ପାଠ ପଢ଼ୁଥିଲେ, ହେଲେ ଦାରିଦ୍ର୍ୟ ଆଗରେ ହାର ମାନିନଥିଲେ ଶେଷ। ସମୟ ଅନୁସାରେ ପାଠ ପଢ଼ି ଜର୍ମାନୀର ଗୋଟିଙ୍ଗେନ୍ ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏବେ ନିଜ ଗ୍ରାମର 170 ଜଣ ପିଲାମାନଙ୍କ ପାଠପଢ଼ାର ଅନ୍ୟପଟେ ଏଭଳି ଜଣେ ଯୁବ ବୈଜ୍ଞାନିକଙ୍କ ବାପା ହୋଇ ବିବାହ କରାଇଥିବାରୁ ନିଜକୁ ଗର୍ବ ଅନୁଭୂତି ହେଉଛି ବୋଲି କୁହନ୍ତି ସୁନନ୍ଦ ପ୍ରଧାନ। ପାଠ ପଢ଼ିବା ସମୟରେ ତାଙ୍କର ହଷ୍ଟେଲର କିଛି ଆର୍ଥିକ ସାହାଯ୍ୟ, ହଷ୍ଟେଲରେ ଆର୍ଥିକ ସାହାଯ୍ୟ ପ୍ରତି ମାସରେ ଦିଆହେଉଥିଲା। ତାପରେ ଆମ ଯେତେବେଳେ ସେ ଫରେନ୍ ଗଲେ ସେ ଯିବା ପାଇଁ ପୁରା ଅସମର୍ଥ ଥିଲେ, ତ ମୁଁ ତାଙ୍କୁ କହିଲି ବ୍ୟସ୍ତ ହୁଅନି, ତ କାହାକୁ ବି ମାଗିବା ଦରକାର ନାହିଁ, ମୁଁ ନିଜେ ସବୁ ବହନ କରିବି। ମୋର ଜଣେ ଓଡ଼ିଆ ପିଲା ଯାଇକି ମାନେ କେତେ ଛୋଟ କ'ଣ ସିଏ କେତେ କଷ୍ଟ କରି ଯିଏ ଆଜି ଇଏ ପୋଜିସନ୍ରେ ପହଞ୍ଚିଛନ୍ତି, ଏସବୁ ଗୋଟେ ଗର୍ବର କଥା ଏଗୁଡ଼ା। ଠିକ୍ ଅଛି, ବାକି ଛୋଟ ଛୋଟ ପିଲାମାନଙ୍କୁ ମୁଁ ଏହି ଉପଦେଶ ଦେବା ପାଇଁ ଚାହୁଁଛି କି ହିମ୍ମତ କଲେ କେବେ ହାର ହୁଏନି, ଆଗକୁ ବଢ଼ିବେ ନିଶ୍ଚୟ। ସମସ୍ତଙ୍କୁ ମୋର ଏହି ପ୍ରେରଣା ଦେଉଛି କି ମୁଁ ଏଭଳି ଜଣେ ଆଦିବାସୀ ଯୁବ ବୈଜ୍ଞାନିକଙ୍କୁ ପାଇ ରେଡ଼ାଖୋଲବାସୀ ଗର୍ବ ଅନୁଭବ କରିବା ସହ ଆଗାମୀ ଦିନରେ ଶେଷ କିଷାନ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ପାଲଟିବେ ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ବଲପୁର ରେଡ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।